जजेस आमे कंटेस्टेंट एटा हला हमरो बड ब्यूटीफुल रिलेशनशिप रिलेशनशिप को आगो को बढ़ेबा एवं आसंत स्वागत करिबा हम सीनियर कंटेस्टेंट अनुश्रुति नायक को बहुत ही सुंदर परफॉर्मेंस टी देखला परे आपण माने भाबुथबे कि जजेस कर मंतव्य कोन रहइबो चलो तमे पचारे बुझिबा जजेस नो हम स्पेशल जज को बाकी प्रथमे उपासना कोन कहबे हाय मु मरि जाए ओफो मु सेडी आसी जजेस नहीं बौला माडा आखि मोर मु रहि पालिनी कोन एक्सप्रेशन बस एती कहिबी तमो ए एक्सप्रेशन समस्तक भारी पड़ज सीरीयसली बहुत भारी पड़ज डांस मत पूरा एनर्जी दे देला मत लगुच आपण मानक भी एनर्जी दे दे थी पिला माने दी तीन थर ताली दे मारी कौन एक्सप्रेशन ओ गॉड सतरे मुझे मरीजी एत सुंदर एक्सप्रेशन आउ कौन कह भगवान तुमको एत सुंदर भाव में गढ़ी तुम्हें कौरे किसी भी कमी ना जमी डांस कर जो कौन कला एम कर आईब्रो टिकी कलर टी आ थे प्लीज प्लीज थैंक यू सो मच गेस्ट जज के पाख को गुरु विवेक कौन कहे माने गोटे भाषा रे कहिले ए मंच जेमिति प्रतिभा खोजे सेई भले ये जने प्रतिभा थैंक यू सो मच सर
ମାନେ ସେ ଯେତେବେଳେ ଆସିଲେ ଷ୍ଟେଜ୍କୁ ମୁଁ ଭାବିନଥିଲି କି ସେ ଏତେ ବଢ଼ିଆ କରିବେ ବୋଲି, ମାନେ ଗୋଟେ ୱାଓ ବାଲା ପରଫର୍ମାନ୍ସ ଏଇଟା କହିଲେ କିଛି ଭୁଲ ହେବନି। ଏଭ୍ରିଥିଙ୍ଗ ମାନେ ତାଙ୍କର ଯେଉଁ ପଦସ୍ଥିତି ହଉ, ଏକ୍ସପ୍ରେସନ୍ ହଉ, ବା ହ୍ୟାଣ୍ଡ ମୁଭମେଣ୍ଟସ୍ ହଉ, ଆଇ ମୁଭମେଣ୍ଟସ୍ ହଉ, ସବୁ ଜିନିଷ ଗୁଡ଼ାକ ତାଙ୍କର ଏକାଥରେ କାମ କରୁଥିଲା। ମାନେ ଗୋଟେ ତାଳରେ ସବୁ ଜିନିଷ ଏକା ସାଙ୍ଗରେ କାମ କରିବା ଏଇଟା କମ୍ କଥା ନୁହେଁ। ଆଉ ବି ମୁଁ ଗୋଟେ କଥା ମାର୍କ କଲି, ତାଙ୍କର କୌଣସି ବିଟ୍ ସେ ଛାଡ଼ୁନାହାନ୍ତି। ମାନେ ଗୋଟେ ବି ଛୋଟ ବିଟ୍ସ ଅଛି, ତାକୁ ସେ କିଛି ଏକ୍ସପ୍ରେସନ୍ରେ ହଉ ବା ଯେଉଁଥିରେ ହଉ ସେ ତାକୁ ମ୍ୟାନେଜ୍ କରୁଛନ୍ତି। ମାନେ ଏଇଟା ଗୋଟେ ବଡ଼ କଥା ସବୁଠୁ। ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ। ତାଙ୍କ ପରଫର୍ମାନ୍ସ ଦେଖିକି ଆଉ ଜଣଙ୍କର ଆଖି ବି ବଡ଼ ବଡ଼ ହେଇଯାଇଛି। ସେ ହେଲେ ପ୍ରତିଭା ମ୍ୟାମ୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ? ଗୀତ ଚଏସ୍ କରିଥିଲ ବହୁତ ସୁନ୍ଦର, ଡ୍ୟାନ୍ସ ଗୀତଟେ ଆମ ଏଇ ଷ୍ଟେଜ୍ ପାଇଁ ଠିକ୍ ଥିଲା। ଆଣ୍ଡ ଯେତେ ଏକ୍ସପ୍ରେସନ୍ ଦେଇଛ, ଯେତେ କଟ୍ ଟୁ କଟ୍ ଏକ୍ସପ୍ରେସନ୍ ଦେଇଛ, ଆଇ ଏକ୍ସପ୍ରେସନ୍ ଦେଇଛ, ବହୁତ ସୁନ୍ଦର କୋରିଓଗ୍ରାଫି ବହୁତ ସୁନ୍ଦର ହେଇଛି। ଆଣ୍ଡ ବହୁତ ସୁନ୍ଦର ପରଫର୍ମ ବି କରିଲ, କିନ୍ତୁ ଆମେ ଯେଉଁ କ୍ଲାସିକାଲ ଆଣ୍ଡ ମଡର୍ଣ୍ଣକୁ ଖିଚଡ଼ି କରିଦେଉଛେ, ମିଶାଇ ଦେଉଛେ ନା ମାମା, ତୁମେ ଗୋଟେ ଡ୍ୟାନ୍ସର ହିସାବରେ ସେଇଟା ସବୁବେଳେ ଅଲଗା ଅଲଗା କରିବ। ଏଇ ଯେଉଁ ଟାକ୍ ଟାକ୍ ଯେଉଁ ମୁଣ୍ଡ କରୁଥିଲ ନା, ତାକୁ ଟାକ୍ ଟାକ୍ ଏଇ ଯେଉଁ ଜିନିଷ କଲେ ନା ଆଉ ଟିକିଏ ବେଶୀ ସୁନ୍ଦର ଲାଗିବ, ତୁମେ ଉଡ଼େଇ ଦେଉଥିଲ ମୁଣ୍ଡକୁ, ତ ସେଥିପାଇଁ ଲୋକଙ୍କ ଆପ୍ରିସିଏସନ୍ ହେଲା। ବଟ୍ ଆହୁରି ଆପ୍ରିସିଏସନ୍ ଆମେମାନେ ଯଦି କରିବୁ, ତୁମେ ସେଇ ଲାଚାକ୍ ଲାଚାକ୍ରେ ନେଲେ ଆହୁରି ସୁନ୍ଦର ଲାଗିବ। ବଟ୍ ତୁମ ଡ୍ୟାନ୍ସ ଦେଖିକି ଭାବିଲି ଯେ ତୁମେ ଆହୁରି ଉପରକୁ ଯିବ, ତ ସେଥିପାଇଁ କ୍ଲାସିକାଲ ବେସ୍ଟା ଯେତେବେଳେ କରିବ କ୍ଲାସିକାଲଟା ପୁରା ରଖିବ ହେଲା, ବହୁତ ସୁନ୍ଦର ତୁମେ କରିପାରିବ ବୋଲି ମୁଁ ତୁମକୁ କହୁଛି। ଓକେ, ଥ୍ୟାଙ୍କ ୟୁ ମାମା, ଥ୍ୟାଙ୍କ ୟୁ। ଏବେ ଆମେ ଯିବା ସାଶ୍ୱ ସାଙ୍ଗ ପାଖକୁ। ଅନୁଶ୍ରୁତି, ଦେଖିଲ ତୁମ ପରଫର୍ମାନ୍ସର କରିଶ୍ମା କେତେ ଭଲ, ତମେ ସେଠି ପରଫର୍ମ କରୁଥିଲ ଏବଂ ଆମେମାନେ ସମସ୍ତେ ଏଇଠି ବସିକି ଡ୍ୟାନ୍ସ କରୁଥିଲୁ। ଏଇ ଗୀତ ହିଁ ସେମିତି ମଜା ଦେଇଥାଏ, ଯେତେବେଳେ ଗୋଟେ ଗୀତଟେ ଭଲ ହେଇଯାଏ ଏବଂ ଗୋଟେ ଡ୍ୟାନ୍ସରଟେ ସେ ଟ୍ୟୁନ୍ ସାଙ୍ଗରେ ପରଫର୍ମ କରେ ତାହେଲେ ଚାର ଚାନ୍ଦ ଲାଗିଯାଏ। ବହୁତ ହି ଭଲ ଲାଗିଲା ତୁମ ପରଫର୍ମାନ୍ସ। ତୁମେ ଆହୁରି ବହୁତ ଆଗକୁ ଯିବ ଏବଂ ତୁମେ ବହୁତ ଲମ୍ବା ରାସ୍ତା ସଫର କରିବ। ଅଲ୍ ଦ ବେଷ୍ଟ, ଗଡ୍ ବ୍ଲେସ୍ ୟୁ ସୋ ମଚ୍ ସାର୍। ଥ୍ୟାଙ୍କ ୟୁ ଭେରି ମଚ୍। ଏବେ ପଚାରିବି ସୂର୍ଯ୍ୟ ଭାଇଙ୍କୁ କେମିତି ଲାଗିଲା। କ୍ୟା ବାତ୍ ହେ, ଆଜି ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଗଲା। ଥ୍ୟାଙ୍କ ୟୁ ମ୍ୟାମ୍। ସୋ ୱିଶିଂ ୟୁ ଅଲ୍ ଦ ଭେରି ବେଷ୍ଟ। ଏକ୍ସପେକ୍ଟେସନ୍ ବଢ଼ିଯାଇଛି, କମ୍ପିଟିସନ୍ ଧୀରେ ଧୀରେ ଟଫ୍ ହେଇଚାଲିଛି, ଆହୁରି ବହୁତ ଭଲ କର। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ମେଣ୍ଟସ୍ ଆଗରିକା ଆମର କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ ଆସିବି ତୁମ ପାଖକୁ ବହୁତ ବଢ଼ିଆ ଥିଲା ମାମା। ଖାଲି କେତେଟା ଜାଗାରେ ଯେମିତି ମ୍ୟାମ୍ କହିଲେ, ଆମର କ୍ଲାସିକାଲ ଏଇ ଶୋକୁ ଆମେ ଯଦି ଦେଖିବା, ଆମର ଏଇଟା କ୍ଲାସିକାଲ ବେସ୍ ଅଛି ଟିକେ, ଆମେ ମଡର୍ଣ୍ଣ ବି ତା ଦେହରେ କରିବା, ଏମିତି ନାହିଁ କି ଯେ ମଡର୍ଣ୍ଣଟା ବହୁତ ହି ଇଏ ଅଛି କରିବା, କିନ୍ତୁ ତା ଦେହରେ ଆମେ କ୍ଲାସିକାଲ ଟଚ୍ ଦେବା। କିନ୍ତୁ ମ୍ୟାମ୍ ଯେମିତି କହିଲେ ଆମେ ମିକ୍ସ କରିବାନି, କ୍ଲାସିକାଲ ଟଚ୍ ଇନ୍ ଦ ସେନ୍ସ ତୁମେ ଯେଉଁ ମୁଭମେଣ୍ଟ କରୁଛ, ମୁଭମେଣ୍ଟରେ ଆମେ ଏମିତି ଏମିତି କରିବା ଆଉ ଏଇଟା ଏଇଟା କରିବା, ଗ୍ରୀବାଭେଦ ଅଛି ନା ଆମର, ସେଇଟା କରିବାରେ ଯେଉଁ ମର୍ଯ୍ୟାଦା ତା'ର ଯେଉଁ ମହତ୍ଵ ଅଛି ସେଇଟା ତୁମକୁ ଆହୁରି ଏନହାନ୍ସ କରିବ। ଠିକ୍ ଅଛି, ନେକ୍ସଟ ଟାଇମ୍ରେ ସେଇଟା ପକ୍କା ଆମେ ଟ୍ରାଏ କରିବୁ। ୟେସ୍ ମ୍ୟାମ୍, ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ତେବେ ମୁଁ ମେଣ୍ଟ ବିଜୟଙ୍କ ପାଖକୁ ଯିବା ଆଗରୁ ମୁଁ ତୁମକୁ ପଚାରିବି, ତୁମର ଗୁରୁ କିଏ, ଏଇ ଡ୍ୟାନ୍ସଟି ଏ କୋରିଓଗ୍ରାଫ କିଏ କରିଛନ୍ତି? ମ୍ୟାମ୍, ଗୁରୁ ଶ୍ରୀ ବିଜୟ ସାମଲ ସାର୍। ଓକେ, ତେବେ ଗୁରୁ ଅଲରେଡ଼ି ସାକ୍ଷାତ ସାମ୍ନାରେ ଅଛନ୍ତି। ଗୁରୁଜୀ କୁହନ୍ତୁ, ଆପଣଙ୍କ ଛାତ୍ରୀ ଭଲସେ ପରଫର୍ମ କଲେ, କ'ଣ ଭୁଲ ତ୍ରୁଟି ରହିଲା? ଅନୁଶ୍ରୁତି, ୟୁ ଆର୍ ଟୁ ଗୁଡ଼। ସେ ବହୁତ ଭଲ କଣ୍ଟେଷ୍ଟେଣ୍ଟ, କାରଣ ସେ ମୁଁ ପ୍ରାଉଡ଼ ଫିଲ୍ କରେ ଯେ ସେ ମୋ ଷ୍ଟୁଡେଣ୍ଟ, ଏବେ ଅଫସୋସ୍ କରୁଛି ସେ ସିନିୟର ଗ୍ରୁପ୍ ଅଛି। ବାକି ଆଜି ତାକୁ ଲାଇଭ୍ ଦେଖିଲି ଏଇଠି ଷ୍ଟେଜ୍ରେ କଲା, ବାକି ସେ ତା ଚୁନିଟା ଖସି ଯାଇ ଗୋଡ଼ରେ ଲାଖିଗଲା ପରେ ତୁ ମେଣ୍ଟେନ୍ କରୁଛୁ, ସେଇଟା ବହୁତ ହି ବଢ଼ିଆ, କଣ୍ଟିନ୍ୟୁ କେଉଁଠି ରହିବାର ନାହିଁ। ଆଉ ଯେଉଁ ମ୍ୟାଡ଼ାମ୍ କହିଲେ ସେଇଟାକୁ ଲଚକ୍ ଟିକେ, ଯେହେତୁ ସେ ମଡର୍ଣ୍ଣ ଡ୍ୟାନ୍ସର, ସେ ୱେଷ୍ଟର୍ନ ଶିଖେ, ତଥାପି ସେ କ୍ଲାସିକାଲକୁ କ୍ୟାରି କରିଛି, ସେଇଟା ବହୁତ ବଡ଼ କଥା। ତା ଦେହରେ ଏକ୍ସପ୍ରେସନ୍ ଯେଉଁଠି ଯେଉଁଟା ଦବାର ଥିଲା ସେଗୁଡ଼ା ବି କ୍ୟାରି, ଗୋଟେ ଗୋଟେ ଛୋଟ ଛୋଟ ବିଟ୍ରେ ଷ୍ଟେପ୍ ଧରିବା। ଗଡ୍ ବ୍ଲେସ୍ ୟୁ, ଏମିତି ଆଗକୁ ଭଲ କର। ଆଉ ସେଠି ଆହୁରି ଗ୍ରୁମ୍ କରିବା ପାଇଁ ଅଛନ୍ତି ମ୍ୟାଡ଼ାମ୍, ମୋ ବ୍ଲେସିଂ କଣ୍ଟିନ୍ୟୁ ରହିବ ଲାଷ୍ଟ ପର୍ଯ୍ୟନ୍ତ। ଥ୍ୟାଙ୍କ ୟୁ ସାର୍। ଜଜେସ୍, ଏଇଠି ଗୋଟିଏ ରେକମେଣ୍ଡେସନ୍, କ'ଣ ମୋର ଗୋଟେ ଛୋଟ ୱିଶ୍ ଅଛି, ଆମ ମଞ୍ଚରେ ଶିଷ୍ୟା ଅଛନ୍ତି, ଗୁରୁ ବି ଅଛନ୍ତି, ଏଇ ଗୀତରେ ଦୁଇ ଜଣ ଟିକେ ପାଦ ଥିରକିଲେ କିଛି ଭୁଲ ଅଛି? ବିଲକୁଲ ନାହିଁ, ଆମେ ଚାହିଁବୁ ଦୁଇ ଜଣଙ୍କ ଟିକେ ଯୁଗଲବନ୍ଦୀ ହେବା ଦରକାର। ପ୍ଲିଜ୍ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ, ୱେଲକମ୍ କରନ୍ତୁ।
अंकिता मु गोटे कथा कहबी सरकर ग्रेस देख ल तुम ग्रेस देख ल एज देख ल तुम एज देख ल एंड तुम्हें जो बेस लाचटे दौल से बहुत बैलेन्स यस गुरु शिखा ना तो प्रॉपर्ली सीख बढ़िया करुच ममा कि सर तुम बहुत सुंदर कले बॉडी के बैलेन्स पूरा बैलेन्सली बेकअप भी बैलेन्सली सब बैलेन्स बहुत सुंदर बहुत बढ़िया तुमको बहुत सारा बेस्ट विशेस थैंक यू जो गुरु को टू सीख गुरु को प्राउड फील कराओ रे ओके सो परिशेष रे तुम्हारे मार्क्स तुमको जणा ही जीवो से पर्यंत तुम्हें जाके निज स्थान ग्रहण करो ओके थैंक यू सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई This TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदा रे सिद्धार्थ टीवी देखि परुनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु।